ଗୋଟିଏ ଗ୍ରାମରେ ଜଣେ ଶ୍ରୀଧର ନାମକ ବିଖ୍ୟାତ ତାନ୍ତ୍ରିକ ରହୁଥିଲା। ସେହି ଗ୍ରାମରେ ତାର ପିଲାଦିନର ବନ୍ଧୁ ରାଧୁ ମଧ୍ୟ ରହୁଥିଲା। ଦିନେ ଶ୍ରୀଧର ଓ ରାଧୁ କଥା ହେଉଥିଲା ବେଳେ ରାଧୁ ଶ୍ରୀଧରକୁ ପଚାରିଲା, ବନ୍ଧୁ, ତମେ ଏଇ ତନ୍ତ୍ର ସାଧନା କେମିତି କରୁଛ? ଶ୍ରୀଧର କହିଲା, ତମେ କଣ ଏସବୁ ପାଟିରେ କହିଲେ ବନ୍ଧୁ ବିଶ୍ୱାସ କରିବ? ଚାଲ ମୋ ସାଥିରେ ଥରେ ସାଧନା କେମିତି ହୁଏ ଦେଖିବ। ରାଧୁ କହିଲା, ନାଇଁ ବନ୍ଧୁ, ସେସବୁ ମତେ ବହୁତ ଡର ଲାଗେ, ମୁଁ ଯାଇପାରିବିନି। ଶ୍ରୀଧର କହିଲା, ଏଥିରେ ଡରିବାର କଣ ଅଛି? ମୁଁ ତମ ସାଙ୍ଗରେ ଥିବି, ତମକୁ କାହାକୁ ଡରିବାର ନାହିଁ। ଶ୍ରୀଧର ବେଶୀ ବାଧ୍ୟ କରିବାରୁ ରାଧୁ ଯିବା ପାଇଁ ରାଜି ହୋଇଗଲା। ହଉ ବନ୍ଧୁ, ମୁଁ ତାହେଲେ ଯିବି। ଦିନେ ରାତିରେ ଶ୍ରୀଧର ରାଧୁର ଘରକୁ ଆସି ରାଧୁକୁ ଡାକ ପକାଇଲା, ବନ୍ଧୁ ବନ୍ଧୁ। ରାଧୁ ଘରୁ ବାହାରି ଆସି ଶ୍ରୀଧର ସହିତ ଚାଲିଲା ସାଧନା ଦେଖିବା ପାଇଁ। ଶ୍ରୀଧର ମୁଣ୍ଡଳି କରି ରାଧୁକୁ କହିଲା, ଏହା ହେଉଛି ଅଭିମନ୍ତ୍ରିତ ମୁଣ୍ଡଳି। ଏହା ଭିତରକୁ କୌଣସି ଭୂତ ପ୍ରେତ ପଶିପାରିବେ ନାହିଁ। ଏହା ଭିତରେ ତୁମେ ପୁରା ନିରାପଦ। କହି ନିଜର ସାଧନା ଆରମ୍ଭ କଲା। ଓମ୍ ହିଂ କ୍ଲିଂ ଶ୍ଲିଂ ବିଜେ, ଓମ୍ ହିଂ କ୍ଲିଂ ଶ୍ଲିଂ ବିଜେ, ଓମ୍ ହିଂ କ୍ଲିଂ ଶ୍ଲିଂ ବିଜେ। ମନ୍ତ୍ର ଉଚ୍ଚାରଣର କିଛି ସମୟ ପରେ ହାଡ଼ଭାଇ ମାନେ ଶ୍ରୀଧର ଆଗକୁ ଆସିଲେ ଓ କହିଲେ, ତୁ ତ ସଦାବେଳେ କୁକୁଡ଼ା ବଳି ଦଉ, ଆଜି କଣ ମଣିଷ ବଳି ଦେବା ପାଇଁ ୟାକୁ ସାଙ୍ଗରେ ଆଣିଛୁ? ଶ୍ରୀଧର କହିଲା, ନାଇଁ, ଇଏ ମୋର ବନ୍ଧୁ, ଏଠିକି ସାଧନା ଦେଖିବା ପାଇଁ ଆସିଛନ୍ତି। ଏହା ଶୁଣି ହାଡ଼ଭାଇ କହିଲା, ତୁ ଯଦି ଆଜି ମତେ ୟାର ବଳି ଦବୁ, ତାହେଲେ ତତେ ମୁଁ ସଦା ଯୌବନର ବର ଦେବି। ଏହା ଶୁଣି ଶ୍ରୀଧର ମନରେ ଲୋଭ ଆସିଲା। ବନ୍ଧୁକୁ କହିଲା, ବନ୍ଧୁ, ତୁମକୁ ଆଜି ମରିବାକୁ ପଡ଼ିବ। ତୁମେ ମଲେ ମୁଁ ସଦା ଯୌବନ ହୋଇ ରହିଯିବି। ଶୁଣି ସାଧୁକୁ ରାଗ ଲାଗିଲା ଓ ରାଗରେ କହିଲା, ତୁ ଶଳାଟି ଏଠିକି କଣ ମତେ ମାରିବା ପାଇଁ ଆଣିଥିଲୁ? କହି ଶ୍ରୀଧରକୁ ମାଇଲା ଗୋଟିଏ ଗୋଇଠା। ଆଉ ଶ୍ରୀଧର ଯାଇ ମୁଣ୍ଡଳି ବାହାରେ। ଯେମିତି ଶ୍ରୀଧର ମୁଣ୍ଡଳି ବାହାରେ ପଡ଼ିଛି, ସେମିତି ସାଙ୍ଗେ ସାଙ୍ଗେ ହାଡ଼ଭାଇ ମାନେ ଆସି ଶ୍ରୀଧରକୁ ଧରି ପକାଇଲେ ଓ କହିଲେ, ତୁ ଆମକୁ ଏଇ ମୁଣ୍ଡଳି ଭିତରେ ରହି ବହୁତ ହଇରାଣ କରିଛୁ, ଆଜି ଧରା ପଡ଼ିଛୁ, ତତେ ଆଜି ଆଉ ଛାଡ଼ିବୁନି। ଶ୍ରୀଧରକୁ ସାଙ୍ଗରେ ନେଇଗଲେ। ସାଧୁ ସେଇ ମୁଣ୍ଡଳିରେ ସକାଳ ହେବା ଯାଏଁ ବସି ରହିଲା ଏବଂ ସକାଳ ହେଲା ପରେ ନିଜ ଗାଁକୁ ଫେରି ଆସିଲା।